ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ କିଛି ଏପରି କାମ କଲେ ଯାହାକି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଓଲିଉଡ଼ର ଆଉ ସିରିଏଲ୍ ଟିଭି ଦୁନିଆର ସବୁ ଟିକିନିକୁ ନ୍ୟୁଜ୍ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ରାସ୍ତାରେ ବୁଲି ବୁଲି ବିକ୍ରି କରୁଥିବା ଛୋଟ ଛୋଟ ପିଲାମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ ଆଇସ୍କ୍ରିମ୍ କିଣିକି ଦେଇଛନ୍ତି ଆଉ ତାଙ୍କୁ ଖୁସି କରିବା ପାଇଁ ତାଙ୍କ ସହ ମସ୍ତି ମଧ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ ବାହାରେ ଯେତକ ଛୋଟ ଛୋଟ ପିଲାମାନେ ବୁଲି ବୁଲି ଯେମିତିକି ଛୋଟ ଆଇସ୍କ୍ରିମ୍ ହେଉ କିମ୍ବା କୌଣସି ଜିନିଷ ବିକ୍ରି କରୁଛନ୍ତି, ତାଙ୍କୁ ଏକାଠି କରିକି ବର୍ଷା ପ୍ରିୟଦର୍ଶିନୀ ଆଇସ୍କ୍ରିମ୍ ଖୁଆଉଛନ୍ତି ତାଙ୍କୁ, ଆଉ ତାଙ୍କ ସାଙ୍ଗରେ ମସ୍ତି କରି ସେହି ସବୁ ଫଟୋ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ଅପଲୋଡ଼ କରିଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ ବୁଲା ବିକାଳି ଛୋଟ ଛୋଟ ପିଲାଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ସ୍ନେହ ଆଦରର ସହିତ ତାଙ୍କୁ ଆଇସ୍କ୍ରିମ୍ ଖୁଆଉଛନ୍ତି। ତେବେ ଏନେଇ ଆପଣମାନେ କ'ଣ କହିବେ? ବର୍ଷା ପ୍ରିୟଦର୍ଶିନୀଙ୍କ ଏହି କାମ ଆପଣଙ୍କୁ କେତେ ପସନ୍ଦ ଆସୁଛି ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁବେଳେ ଏମିତି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo Garden in a club.